कार्यक्रम कार्यधारा पद्धति आमर लक्ष्य सुस्थ समाज आमर इष्ट महाप्रभु जगन्नाथ यही न्याय को नहीं आम आगे चलु आम जीवन हेउछि जगन्नाथ और जगन्नाथ हेउछन्ति आमर जीवन यही संदर्भ में आमर प्रश्न और उत्तर गोटे प्रश्न जे महाप्रभु जगन्नाथ किपर आमर जीवन आमे महाप्रभु जगन्नाथ किपर जीवन यही कथा को नहीं आमर आज मुख्य उद्घाटक ब्रह्मचारी सत्य चेतन महाराज जय जगन्नाथ जय जगन्नाथ सांसारिक उन्नति चाहते जगन्नाथ पाखे आपण
କିନ୍ତୁ କହନ୍ତି ମୋ ଜୀବନ ହେଉଛି ଜଗନ୍ନାଥ, ଆଉ ଜଗନ୍ନାଥଙ୍କୁ ଛାଡ଼ିକିରି ଆମ ଜୀବନ ସତରେ ନାହିଁ। ବିଶେଷ କରି ଆମ ଏଇ ଓଡ଼ିଶା ବାଟିର ଲୋକମାନଙ୍କ ଭିତରେ କଥା, ଯେତେବେଳେ ସକାଳେ ରାତି ପାରିଥିବ ଜଗନ୍ନାଥ କ'ଣ, ଆଉ ଏବେକାର ଗୋଟିଏ ଆମର ଭଲ ମାନିଆ ଚାଲିଛି, ଫୋନରେ ଯେତେବେଳେ ପ୍ରଥମ ଆସିଥିଲା ଫୋନ ଆସୁଥିଲା 2003-04 ମସିହାକୁ ପଳାନ୍ତୁ, କେହି ବି ଫୋନ ଭିତରେ ହେଲୋ କହୁଥିଲା। ଏବେ ପାଖାପାଖି 30% ଯୁବକ ହୁଅନ୍ତୁ ଲୋକ ହୁଅନ୍ତୁ, ଫୋନ ଆସିଲେ ଜୟ ଶ୍ରୀରାମ ଜଗନ୍ନାଥ, ଜୟ ଜଗନ୍ନାଥ, ଆପଣମାନଙ୍କ ଭିତରୁ ଅନେକ ଜୟ ଜଗନ୍ନାଥ କହୁଥିବେ। ଏଥିପାଇଁ କାଳିଆ ଆପଣଙ୍କର କେତେ ପ୍ରିୟ, ଜଗନ୍ନାଥ ଆପଣଙ୍କର କେତେ ପ୍ରିୟ, ଆଉ ଜଗନ୍ନାଥ ସେହି ଲୋକର ପ୍ରିୟ ହୋଇଥାଏ ଯେ ଜଗନ୍ନାଥକୁ ଚିହ୍ନିଥାଏ, ଜଗନ୍ନାଥ ତାକୁ ବି ଭଲ ପାଇଥାନ୍ତି, ଜଗନ୍ନାଥକୁ ଯିଏ ବି ଚିହ୍ନିଥାଏ। ଆମେ ଜଗନ୍ନାଥଙ୍କୁ ଚିହ୍ନିବା ଅର୍ଥ କେବଳ ମୂର୍ତ୍ତିକୁ ବିଗ୍ରହକୁ ଚିହ୍ନିବାର କଥା ନୁହେଁ, କେତେ ଭଲ ପାଉଛେ ତାକୁ ସେଇଟା ହେଉଛି ଆମର ଚିହ୍ନିବାର କଥା। ଭଲ ପାଉଛେ ବୋଲି ତ ଜଗନ୍ନାଥଙ୍କ ପାଖରେ ଜାତି ନାହିଁ, ସେଥିପାଇଁ ଅତି ସହଜ ଶସ୍ତା ଗୀତରେ ଆପଣମାନେ ଜଗନ୍ନାଥଙ୍କୁ ଦେଖନ୍ତି, କାଳିଆ ପାଖରେ ନାହିଁ ଜାତି କହନ୍ତି ନା, ଶ୍ରୀକ୍ଷେତ୍ରରେ ଜାତି ନାହିଁ, କଟକରେ ରାତି ନାହିଁ ବୋଲି କୁହାଯାଏ, ଜାତି ନାହିଁ ବୋଲି ଭାଇ ମୋର ସାମ୍ନାରେ ବସିଛନ୍ତି, ନୟାଗଡ଼ରୁ ପଳେଇ ଆସିଛନ୍ତି, ଜଗନ୍ନାଥଙ୍କ ସକାଶେ ପ୍ରଥମ ସ୍ୱରୂପ ଦଳ ଦୌଡ଼ିଛନ୍ତି, ତାଙ୍କୁ ସାରବେଗ ସମ୍ବୋଧନ କରାଯାଇଛି, କେଡ଼େ ସୁନ୍ଦର କଥା ହେଇଗଲେ। କାରଣ କାଳିଆର ଜଗନ୍ନାଥଙ୍କର ଜାତି ନାହିଁ, ସେ ମଣିଷର ଠାକୁର, ସେ ମଣିଷର ଦିଅ। ଆପଣମାନେ ଦେଖିବେ ଜୀବନ ସହିତ ଜଗନ୍ନାଥ ଏତିକି ଜଡ଼ିତ ହେଇକି ଅଛନ୍ତି, ଆମ ଭିତରେ ସେ ଅଛନ୍ତି, ବାହାରେ ସେ ଅଛନ୍ତି, କିନ୍ତୁ ଜଗନ୍ନାଥ ଭାବରୁ ଅତି ଆପଣାର ଆମର। ଅନ୍ୟ କୌଣସି ଦେବଦେବୀଙ୍କର ପ୍ରତିଭା କହିଲେ ଆପଣମାନେ ହଁ କହିବେ, ମନେକର ମୁଁ କହିବି ଆପଣମାନଙ୍କ ଭିତରେ କିଏ ରାମ ହୁଅନ୍ତୁ, ରାମଙ୍କର ବେଶରେ ସଜୀବ ହୁଅନ୍ତୁ, ଆପଣମାନେ ରାଜ୍ୟ ହେଇଯିବେ କି ନାହିଁ? ରାମ ହେବା ସକାଶେ ସେ ବେଶୀ କିଛି କଷ୍ଟ ନାହିଁ, ଗୋଟେ ଧନୁ କାନ୍ଧରେ ପକେଇଦେବେ, ଗୋଟେ ପୋଷାକ ପିନ୍ଧିଦେବେ, ଲୁଗାଟି ପିନ୍ଧିଦେବେ, ଏବଂ ତୁଣିରଟା ଲଗେଇଦେବେ ପଛରେ, ରାମ ହେଇଗଲେ। ଜଣକ ବି କୃଷ୍ଣ ହୁଅନ୍ତୁ, ବାସ୍ ବଂଶୀଟିଏ ଧରିଦେବେ, ମୟୂର ପଛଟିଏ ଚୂଳରେ ଖୁସିଦେବେ, କୃଷ୍ଣ ହେଇଗଲେ। କାହାକୁ କହିବେ ସୀତା ହୁଅନ୍ତୁ, କାହାକୁ କହିବେ ଲକ୍ଷ୍ମୀ ହୁଅନ୍ତୁ, କାହାକୁ କହିବେ ସରସ୍ୱତୀ ହୁଅନ୍ତୁ, କେହି ନା କେହି, କାହାକୁ କହିବେ ଶିବ ହୁଅନ୍ତୁ, ସମସ୍ତେ ବିଷୟରେ ସଜେଇ ହେଇଯିବେ। କିନ୍ତୁ ଯାହାକୁ କହିବେ ଜଗନ୍ନାଥ ହୁଅ, କାହାକୁ କହିବେ ଜଗନ୍ନାଥ ହୁଅ, ହେବେ କି ନାଇଁ? ରେ ବାବା, ଖଣ୍ଡିଆ ହାତ ମୋର କିଏ ହବ? ଜଗନ୍ନାଥ ବେଶରେ ସଜେଇ ହେଇପାରିବା ନାହିଁ ଆମେ, ଏଇଥିପାଇଁ ଆମ ଭିତରେ ସିଏ ଅଛି, ଆମ ବାହାରେ ବେଶୀ ଅଛି ଜଗନ୍ନାଥ, ଆମେ ଏତିକି ଭଲ ପାଉ, ତା ବେଶ କେହି ହେଇପାରିବା ନାହିଁ, ଏବଂ ଆମ ଭଳି ସେ ହେଇପାରିବନି, କିନ୍ତୁ ତା ଭଳି ଆମେ ମଧ୍ୟ ହେଇପାରିବାନି, କିନ୍ତୁ ସାମଞ୍ଜସ୍ୟ ଏତିକି ଜଗନ୍ନାଥ ଯେମିତି ଚଳନ୍ତି ଆମେ ସେମିତି ଚଳୁଛୁ, ଆମେ ଯେମିତି ଚଳନ୍ତି ଜଗନ୍ନାଥ ସେମିତି ଚଳିଥାନ୍ତି ଆମ ଭିତରେ। କଥା ହଉଛି ଏତିକି, ଜଗନ୍ନାଥଙ୍କୁ ଆପଣମାନେ ଆମେ ମାନେ ମୁହଁରେ ଭଲ ପାଉ, କିନ୍ତୁ ସତରେ ଦେଖିବାକୁ ଗଲେ ଜଗନ୍ନାଥଙ୍କୁ ଆମେ ଅନ୍ତରରେ ଭଲ ପାଉଛନ୍ତି କି ନାହିଁ କେଜାଣି।